ବନସ୍ତେ ଡାକିଲା ଗଜ ବରଷକେ ଥରେ ଆସିଛି ରଜ ରଜ ପାଇଁ ସଜେଇ ହେଇଛି କୁଆଁରୀ ଝିଅ ଏ ରଜ ହେଉଛି ମାଟି ଓ ମୌସୁମୀର ମିଳନର ପର୍ବ ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରର ନୟାପଲ୍ଲୀଠାରେ ଏଠାରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ କୁଆଁରୀ ଝିଅମାନେ ସଜ ହେଇଛନ୍ତି ଏବଂ ଏଠି ଛୋଟ ଛୋଟ ଛୁଆ ଆସନ୍ତି ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା ମାମା ତୁମ ନାଁ କ'ଣ ଅନନ୍ୟା ବେହେରା ରଜକୁ କେମିତି ସେଲିବ୍ରେସନ୍ କରୁଛ ଆଜି ରଜ ଆଉ ମୁଁ ନୂଆ ଡ୍ରେସ୍ ପିନ୍ଧିଛି ଦୋଳି ବି ଖେଳିଛି ମୋତେ ଭଲ ଲାଗୁଛି ଆଉ ମାମା ଆଜି କ'ଣ କ'ଣ ଖାଇବାକୁ ବନେଇଛନ୍ତି ମାମା ଭାତ ଡାଲି ଆଉ ଆଳୁ ଚକଡ଼ା ବନେଇଛନ୍ତି କାଲି କିନ୍ତୁ ମଟନ୍ ହେଇଥିଲା ଆମର କାଲି କେତେ ଡ୍ରେସ୍ ହେଇଛି ପାଞ୍ଚଟା ରଜରେ ଗୋଟେ ଫେମସ୍ ଗୀତ ଥାଏ ସେ ଗୀତ ଜାଣିଛ ହଁ ବନସ୍ତେ ଡାକିଲେ ଗଜ ଏଠି ଗାଇଲ ବନସ୍ତେ ଡାକିଲା ଗଜ ବନସ୍ତେ ଡାକିଲା ଗଜ ବରଷକୁ ଥରେ ଆସିଛି ରଜ ଆସିଛି ରଜ ଲଗେନି ନୂଆ ସଜ ବାଜ ବଉଳ ଲଗେନି ନୂଆ ସଜ ବାଜ ମୋ ନାଁ ହେଉଛି ସାଇନୀ ପାତ୍ର ଆଉ ଏଠି ବହୁତ ମଜା ଲାଗୁଛି ଦୋଳି ଖେଳିକି ଆଉ ମାମା ଘରେ ବହୁତ ସାରା ପିଠା କରୁଛନ୍ତି ଆଉ ପିଠା ଖାଇକି ପୋଡ଼ ପିଠା ଖାଇକି ମୁଁ ଏଠିକି ଆସିଛି ଦୋଳି ଖେଳିବାକୁ ଆଉ ରାତିରେ ଆମର ବହୁତ ସାରା ପ୍ରୋଗ୍ରାମ୍ ହେବ ମାମା ବହୁତ ସାରା ପିଠା କରିଛନ୍ତି କହିଲ ମାମାଙ୍କର କେଉଁ ପିଠାଟା ବେଶୀ ଭଲ ଲାଗେ ପୋଡ଼ପିଠା ଆଉ କେତେବେଳେ ଡ୍ରେସ୍ କରିଛ ମୁଁ ଦୁଇ ହଳ କରିଛି ରଜରେ ଗୋଟେ ଫେମସ୍ ଗୀତ ଥାଏ ସେ ଗୀତଟା ଜାଣିଛ ଟିଆ ନା ବନ୍ୟସ୍ତେ ଡାକିଲା ରଜଟା ଜାଣିବା କଥା ନା କହିଲ ସେଇଟା ଏତେ ଆସିନି ମୋତେ ତାଙ୍କୁ ଦଶଟା ଡ୍ରେସ୍ ହେଇଛି ରଜରେ ହଁ କିଏ ଆଣିଛନ୍ତି ମୋ ବାବା ତାହେଲେ ଆଜି କ'ଣ କ'ଣ ମାମା ବନେଇଛନ୍ତି ପୋଡ଼ ପିଠା ଇଡ଼ଲି ଆଉ ପିଠା ରଜରେ ରଜକୁ ତମେ କେମିତି ସେଲିବ୍ରେସନ୍ କର ରଜରେ ଆମେ ଦୋଳି ଖେଳୁ ପ୍ରୋଗ୍ରାମ୍ସ କରୁ ଖାଉ ପିଉ ଦେଖୁଥିଲେ କେମିତି ସେ ସୁନ୍ଦର ଭାବେ ନିଜ ପ୍ରତିକ୍ରିୟା ଦେଉଥିଲା କି ରଜରେ ତା'ର ଦଶହଳ ଡ୍ରେସ୍ ହେଇଛି କାରଣ ପ୍ରତ୍ୟେକ କୁଆଁରୀ ଝିଅ ଅନେଇ ବସିଥାନ୍ତି ବରଷକେ ଥରେ କେମିତି ରଜ ଆସିବ ସେ ସଜବାଜ ହେବେ ଡ୍ରେସ୍ କରିବେ ଏଠି ମଧ୍ୟ ନୟାପଲ୍ଲୀରେ ଆପଣ ଦେଖୁଥିବେ ଦୃଶ୍ୟ କେତେ ସୁନ୍ଦର ଭାବେ ଡୋଳି ଲଗା ହୋଇଥିଲା ଛୋଟ ଛୋଟ ଛୁଆମାନେ ରଜ ଖେଳୁଥିଲେ କେବଳ ଛୋଟ ଛୋଟ ପିଲାମାନେ ନୁହନ୍ତି ଛୋଟଠାରୁ ଆରମ୍ଭ କରି ବଡ଼ ସେଲିବ୍ରେସନ୍ କରୁଛନ୍ତି ଯେତେ ଲେଟ୍ ହେଉଛି ସେତେ ଲୋକ ଆସୁଛନ୍ତି କାରଣ ସନ୍ଧ୍ୟା ସମୟରେ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଲୋକମାନଙ୍କ ମନୋରଞ୍ଜନ ପାଇଁ ମଧ୍ୟ ସେଲିବ୍ରିଟିମାନେ ଆସୁଛନ୍ତି ଏହିଭଳି ଭାବରେ ରଜକୁ ସେଲିବ୍ରେସନ୍ କରୁଛନ୍ତି ଭୁବନେଶ୍ୱରବାସୀ ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଉମେଶଙ୍କ ସହ ମନୀଷା ରାଉତଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍